ବେଜିଲା ଖୋରସ୍ରୋତା ଆନ୍ଦୋଳନ ଜୀବନ ଜୀବ ପଛେ ଜଳ ଛାଡ଼ିବୁ ନାହିଁ। ଆନ୍ଦୋଳନକାରୀଙ୍କୁ ବଳ ଦେଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଜଳସେଚନ ବିଭାଗକୁ କଲେ ଟାର୍ଗେଟ। ଖୋରସ୍ରୋତା ଆନ୍ଦୋଳନ ସ୍ଥଳରେ ଆଜି ପହଞ୍ଚିଲେ ବିଜେପି ନେତା ବିଜୟ ମହାପାତ୍ର। ପ୍ରକଳ୍ପ ସ୍ଥଳ ବୁଲିବା ସହ ସେଠାରେ ପ୍ରକଳ୍ପ କାମ କରୁଥିବା କମ୍ପାନୀର ଇଞ୍ଜିନିୟରଙ୍କ ସହ ଆଲୋଚନା କରିଥିଲେ। ସାଙ୍ଗରେ ଥିଲେ ବିଜେପିର ପୂର୍ବତନ ବିଧାୟକ ଦଳଗୋବିନ୍ଦ ନାୟକ ଏବଂ କଂଗ୍ରେସ ନେତା ଦେବ ଶର୍ମା। ଏହାପରେ ଆନ୍ଦୋଳନକାରୀଙ୍କ ସହ କରିଥିଲେ ଆଲୋଚନା। କୌଣସି ପରିସ୍ଥିତିରେ କେନ୍ଦ୍ରାପଡ଼ାର ସ୍ୱାର୍ଥ ସହ ସାଲିସ କରାଯିବନି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ବି ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ କରିଛି ଟାର୍ଗେଟ। ଇରିଗେସନ୍ ଡିପାର୍ଟମେଣ୍ଟ ଏ କାମକୁ ଅନୁମୋଦନ କରିନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। ନିୟମ ଅନୁସାରେ ଇରିଗେସନ୍ ଡିପାର୍ଟମେଣ୍ଟ ଆକୁ ଅନୁମୋଦନ କରିବା ଦରକାର, ଆପ୍ରୁଭାଲ ସେମାନେ କରିବା ଦରକାର। ଅଣ ମୌସୁମୀ ଏବଂ ମୌସୁମୀ ଦୁଇଟାର ସର୍ଭେ ହେବା ଦରକାର। ଅଣ ମୌସୁମୀରେ ଜେନାପୁର ପାଖରୁ ପ୍ରାୟ ଏପର୍ଯ୍ୟନ୍ତ ଖରସୁଆର ଶେଷ ପର୍ଯ୍ୟନ୍ତ ହାରାହାରି 100 କିଲୋମିଟର ହୋଇଯାଉଛି, ପାଖାପାଖି 100 କିଲୋମିଟର। ଇଏ 100 କିଲୋମିଟରରେ କେତେ ବର୍ଷା ହେଉଛି, ଜେନାପୁର ଗଜରେ ଆମେ କେତେ ପାଣି ପାଉଛୁ, ତା'ର ଏଭାପୋରେସନ୍ କେତେ ହେଉଛି, ବିଭିନ୍ନ ଆଡ଼େ ଡିଷ୍ଟ୍ରିବ୍ୟୁସନ୍ କେତେ ହେଉଛି, ତା'ର କିଛି ଷ୍ଟଡି ନାହିଁ, କିଛି ରିପୋର୍ଟ ନାହିଁ। ସମସ୍ତ ରିପୋର୍ଟ ତିଆରି ନକରି ଏତେ ବାଟ ଗଲେ କେମିତି? ଆଗାମୀ ଦିନରେ ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଚାଲିଛି, ଧାରଣା ଅନଶନ ଚାଲିଛି, ଆଉ ଆମେ 2-4 ଦିନ ଭିତରେ କାଲି ଆମର ତ ଅଛି ପ୍ରଶାସନ ସହିତ ଆଲୋଚନା, ଆଲୋଚନାର ଫଳାଫଳ ପରେ ଆମେ ନିଷ୍ପତ୍ତି ନେବୁ। ସରକାର ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିନାହାନ୍ତି କି ଆପ୍ରୁଭାଲ ନେଇନାହାନ୍ତି, ତ ଆମେ କାଲି ଆମର ବୈଠକ ଅଛି, ତ ସେ ବିଷୟରେ କିଛି ଆମକୁ ଗାଇଡ଼ଲାଇନ୍ ଦେଲେ ଯେ କାଲି କେମିତି ଆଲୋଚନା ହେବ, ସେ ଦେଲେ ଆମେ କାଲି ସକାଳେ ପୁଣି ବସିବୁ, ଅଳ୍ପ ଲୋକ ବସିକି ଯିବୁ ସେଠିକି ଆଲୋଚନାକୁ। ସେପଟେ ଅନଶନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ପ୍ରୟାସ ଚାଲିଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍ ଶ୍ରୀକାନ୍ତ ନାୟକ। ଭିତରକନିକାର ସୁରକ୍ଷା ଓ ଖରସ୍ରୋତା ଜଳ ପ୍ରକଳ୍ପର ପୁନଃବିଚାର ପାଇଁ 17 ଦିନ ଧରି ଅନଶନରେ ଥିବା ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବୁଧବାର ରାତିରେ କେନ୍ଦ୍ରାପଡ଼ାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ମେଡିସିନ୍ ୱାର୍ଡରେ ବେଡ୍ ନ ମିଳିବାରୁ ଗଛ ତଳେ ଆଶ୍ରୟ ନେଇଥିଲେ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାଙ୍କ ମେଡିସିନ୍ ୱାର୍ଡର ଆଇସିକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ହସ୍ପିଟାଲ ତ ମୋତେ ସାଲାଇନ୍ରେ ଚିକିତ୍ସା କରାହେଉଥିଲା, ଡାକ୍ତରମାନେ ମୋତେ କିଛି ନିର୍ଦ୍ଦିଷ୍ଟ ତ ସୂଚନା ଦେଇନଥିଲେ। ହଠାତ୍ ରାତି 9:30 ଭିତରେ ପୋଲିସ ବାହିନୀ ଲଗେଇ ଉଠେଇ ଆଣିବା ପଛରେ ଷଡ଼ଯନ୍ତ୍ର ନୁହେଁ ତ କ'ଣ ହୋଇପାରେ? ଫାଷ୍ଟ ତାଙ୍କୁ ଅଣାଗଲା, କାଜୁଆଲିଟି ରଖାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଡିସିନ୍ ନିଆଗଲା। ତ ସେତେବେଳେ ଗୋଟେ ରୋଗୀଙ୍କୁ ଉଠେଇ ମାନେ ତାକୁ ଗୋଟେ ବେଡ଼୍ରୁ ଉଠେଇ ଦେବାକୁ କହି ଆକୁ ରଖିବା ପାଇଁ ଚାହୁଁଥିଲେ, ଯେହେତୁ ଜଣେ ସେ ଅନଶନକାରୀ ଜଣେ ସେମାନେ ରୋଗୀକୁ କେମିତି ସେ ଉଠେଇ ଦେଇକି ନିଜେ ରହିଯିବେ, ତ ସେଥିପାଇଁ କ'ଣ କଲେ ନା ସିଏ ଓହ୍ଲେଇ ଆସିଲେ, ତ ଆସିକି ବୃକ୍ଷର ସାହାଯ୍ୟ ନେଲେ, ସାହାରା ନେଲେ। କିନ୍ତୁ ଏଥିପାଇଁ ନା ପ୍ରଶାସନ କିଛି ନେଇଛି, ନା ଜିଲ୍ଲା ପ୍ରଶାସନ କିଛି ତା'ର ଆକ୍ସନ୍ କରିଛନ୍ତି ନେଇଛନ୍ତି, ମାନେ କେନ୍ଦ୍ରାପଡ଼ାରୁ ନେଇ ଆସିଲେ, ତ ସେହି ଅନୁସାରେ ପ୍ଲାନିଂ କରିକି ତ ଜଣେ ଅନଶନକାରୀ 17 ଦିନ ହେବ ମାନେ ଅନଶନ ରହିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କ'ଣ ଅଛି ଆଣିକି ଫୋପାଡ଼ି ଦେଇଗଲେଣି, ଏଠି 11:00 ହେଲାଣି। ତ ଆମେ ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ, ଆମର ଷ୍ଟେପ୍ ଡାଉନ୍ ଆଇସୁ ଯେଉଁ ଅଛି, ମେଡ଼ିସିନ୍ ଆଇସୁ, ତାର ପାଖରେ ଗୋଟେ ଆମେ ବେଡ୍ ରଖିଛୁ, ଯେଉଁଟାରେ ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କୁ ଟ୍ରାନ୍ସଫର୍ କରିବୁ। ଆଉ ଯେଉଁ ଅଭିଯୋଗ ବି ଆପଣ କରୁଛନ୍ତି ଆଉ ସେ ବି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଗୋଟେ ଇନକ୍ୱାରି କରି ଦେଖିବୁ ଯେ ସେ ବର୍ତ୍ତମାନ ଏଇ ପର୍ଟିକୁଲାର ସ୍ପଟକୁ ସେ କେମିତି ଆସିଲେ। କେନ୍ଦ୍ରାପଡ଼ା ଆଡ଼ି ବ୍ଲକର ଭାଗିଦାରୀରେ 800 କୋଟି ଟଙ୍କା ବିନିମୟରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ପ୍ରକଳ୍ପ ହେଲେ ଭଦ୍ରକ ଜିଲ୍ଲାର 4 ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ନଦୀ ପାଣି ଲୁଣା ହେବା ସହ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅଭିଯୋଗ ହୋଇଛି। ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ବେଳେ 12 ତାରିଖରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକେ। ପୋଲିସ ଏହି ଘଟଣାରେ 24 ଜଣଙ୍କୁ ଗିରଫ କରିଥିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।